ଆଜି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଳ ପ୍ରକଳ୍ପ ରେଙ୍ଗାଳି ଜଳଭଣ୍ଡାରରୁ ଜଳ ନିଷ୍କାସନ ହୋଇଛି। ଆମ ସହିତ ଡ୍ୟାମ୍ ଡିଭିଜନର ବରିଷ୍ଠ ଯନ୍ତ୍ରୀ କୁଳମଣି ସେଠୀ ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କେତେ ନମ୍ବର ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ କିଭଳି ଭାବରେ ସତର୍କ କରାଯାଇଛି, ଆମେ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା ସାର୍, କ'ଣ କହିବେ, ଆଜି କେତେ ନମ୍ବର ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ଡ୍ୟାମ୍ର ଜଳସ୍ତର କେତେ ରହିଛି ଏବଂ କେତେ ନିଷ୍କାସନ ହେଉଛି? ଆଜି ଆମର ବର୍ତ୍ତମାନ 8 ନମ୍ବର ଗେଟ୍ ଦ୍ୱାରା ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ଆମର 8 ନମ୍ବର ଗେଟ୍ଟାକୁ ଫୁଲ୍ ଟେକାଯିବ, ହେଲା। ପ୍ରଥମ ଦ୍ୱିତୀୟ ଜିନିଷ ହେଉଛି, ବର୍ତ୍ତମାନ ଜଳସ୍ତର 121.30 ଅଛି। ଆମର ଏଇ ସେପ୍ଟେମ୍ବର 1 ସୁଦ୍ଧା 122 ରହିବା କଥା, କିନ୍ତୁ ଅପର ମୁଣ୍ଡର ଯେଉଁ ବର୍ଷା ପରିମାଣ, ଯେଉଁ ଜଳ ଆସୁଛି ତାକୁ ଦେଖିକରି ଆମେ ବର୍ତ୍ତମାନ ଜଳ ନିଷ୍କାସନ କରୁଛୁ, ଯେଉଁଟାକି ଆମେ ବାଇ ଏଣ୍ଡ ଅଫ୍ ଅଗଷ୍ଟ 121 ପର୍ଯ୍ୟନ୍ତ ରଖିଲେ ଆମେ 122 ପର୍ଯ୍ୟନ୍ତ ଯେମିତି ଆମେ ସେପ୍ଟେମ୍ବର ମାସରେ ଆଚିଭ୍ କରିପାରିବା। ଆଜ୍ଞା, ଜଳ ନିଷ୍କାସନ ପୂର୍ବରୁ କ'ଣ କ'ଣ ସବୁ ପ୍ରିକୁଏସନ୍ ନିଆଯାଇଛି? ଜଳ ନିଷ୍କାସନ ପୂର୍ବରୁ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ କଲେକ୍ଟର ତଳମୁଣ୍ଡରେ ଯେଉଁମାନେ ଅଛନ୍ତି, ଡିଷ୍ଟ୍ରିକ୍ଟ କଲେକ୍ଟର, SP ସମସ୍ତଙ୍କୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ପର୍ଟିକୁଲାରଲି ଜଣା ହୋଇଯାଇଛି। ତା ସହିତ ଆମର ଏଇ ଯେଉଁ ତଳମୁଣ୍ଡରେ ମାଇକିଂ କରାହୋଇଛି, ତା ସହିତ ଛାଡ଼ିବା ପୂର୍ବରୁ ବି ଆମର ସାଇରନ୍, SOP ଅନୁସାରେ ଆମର ସାଇରନ୍ ବଜାଯାଇଛି, ଆଉ ପ୍ରେସ୍ ମିଡ଼ିଆରେ ବି ଦିଆହେଇଛି। ଦେଖନ୍ତୁ, ଏବେ ଜଳସ୍ତର ପାଖାପାଖି 121 ମିଟରରୁ ଅଧିକ ରହିଛି ଏବଂ ଜଳଭଣ୍ଡାରରୁ ଜଳ ନିଷ୍କାସନ ହେଉଛି ପାଖାପାଖି 1900 ଯେଉଁ ଘଣ୍ଟା ପ୍ରତି ଘନ ମିଟର ରହିଛି, ତା ସେହି ହିସାବରେ ନିଷ୍କାସନ ହେଉଛନ୍ତି। ଆମେ ଆଉ ଜଣେ ବରିଷ୍ଠ ଯନ୍ତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ସାର୍, ଏଠି ଯେଉଁ ପ୍ରଥମେ କଲେ କେତେ ଦିନ ହେଲାଣି ଏ ପ୍ରକ୍ରିୟା ଚାଲିଛି ଏବଂ ଏଠି କିଭଳି ଭାବରେ ତଳମୁଣ୍ଡରେ ସୂଚନା ଦିଆଯାଇଛି? ଏଇଟା 2-3 ଦିନ ପ୍ରକ୍ରିୟା ଚାଲୁଅଛି। ଆମେ ସମସ୍ତ କଲେକ୍ଟର, ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସରକୁ ଅବଗତ କରାଇଥିଲୁ ଏ ବିଷୟରେ ଯେ ଖୋଲା ହେବ। ତା ସହିତ ଆମ ଅଫିସର ଗାଡ଼ିରେ ସବୁ ମାଇକିଂ ହୋଇଥିଲା, ତଳମୁଣ୍ଡ ଯାଏଁ 15 କିଲୋମିଟର ମଣ୍ଡର ଦୁଇ ସାଇଡ୍ ମାଇକିଂ ହୋଇଥିଲା, ଏଇ ପ୍ରେସ୍ ମିଡ଼ିଆକୁ ବି ଦିଆହେଇଥିଲା। ଏଇ ହିସାବରେ ଆମେ ସମସ୍ତଙ୍କୁ ସତର୍କ କରିଦେଇଥିଲୁ ଯେ ଜଳଭଣ୍ଡାର ଜଳ ନିଷ୍କାସନ, ତଳମୁଣ୍ଡରେ କିଏ ଗାଧୋଇବେନି, କିଛି ପଶୁପକ୍ଷୀକୁ ଛାଡ଼ିବେ ନାହିଁ। ଆଜ୍ଞା, ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଡ୍ୟାମ୍ ବିଭାଗ ସଚେତନ ରହିଛି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରିଛି, ଯେହେତୁ ଉପର ମୁଣ୍ଡରେ ବର୍ଷା ହୋଇଛି ଏବଂ ବନ୍ୟା ଜଳ ନିଷ୍କାସନ ହେଉଛି ଏବଂ 8 ନମ୍ବର ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ କେତେ ପର୍ଯ୍ୟନ୍ତ ନିଷ୍କାସନ ହେବ ତାହା ମଧ୍ୟ ଜଣାପଡ଼ୁନି, କାରଣ ଯେହେତୁ ଉପର ମୁଣ୍ଡରେ ବର୍ଷା ହୋଇଛି ଏବଂ ପାଣି ରହିଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ୟାକୁ ସୁଚାରୁ ରୂପେ ତୁଲାଯିବ ତାହା ମଧ୍ୟ ବରିଷ୍ଠ ଯନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଅନୁଗୁଳ କଣିଆରୁ ଭାଗିର ସାଙ୍ଗ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।